ନମସ୍କାର, ଜୟ ଜଗନ୍ନାଥ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କୁ ରାତିରେ କିଛି ବି ପେନ୍ ହେଉଛି, କେଉଁ ବି ଯନ୍ତ୍ରଣା ଆପଣଙ୍କୁ ରାତିରେ ହେଉଛି, ଆପଣ ଆପଣଙ୍କ ଶରୀର ପାଇଁ ଧ୍ୟାନ ଦେଉନାହାନ୍ତି। ଯଦି ରାତିରେ ନିଦ ହେଉନି, ଆପଣଙ୍କ ଶରୀରକୁ ଧ୍ୟାନ ଦେଉନାହାନ୍ତି ଆଉ ଶରୀର ଯେଉଁ ସିଗ୍ନାଲ ଦେଉଛି, ତାହାକୁ ଆପଣ ଏଭଏଡ଼ କରୁଛନ୍ତି। ହେଲା, ତାହାକୁ ଆପଣ ଏତେ ଧ୍ୟାନ ଦେଉନାହାନ୍ତି। ଏବେ କରିବେ କ'ଣ? କାହାକୁ କାହାକୁ ରାତିରେ ଆଣ୍ଠୁ କଟା ହୁଏ, ରାତିରେ ଅଣ୍ଟା କଟା ହୁଏ। ଦିନ ଆଗ ସେତେ ହେବନି, କିନ୍ତୁ ରାତିରେ ବେଶୀ ହେବ। ରାତିରେ ବେକ କାଟିବ। ତା ଅର୍ଥ ଆମକୁ ଶରୀରକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ହେଲା, ଆଉ ଧ୍ୟାନ ଦେବାକୁ ପଡ଼ିବ ମାନେ କ'ଣ? ଆପଣଙ୍କୁ ଦିନରେ ତେଲ ମସାଜ ଦରକାର, ଠିକ୍ ଜିନିଷ ଖାଇବାକୁ ଦରକାର। ଠିକ୍ ଜିନିଷ ମାନେ ମହଙ୍ଗା ଜିନିଷ ନୁହେଁ। ଠିକ୍ ଜିନିଷ ମାନେ ଯେମିତିକି ଆମର ମାଣ୍ଡିଆ ଆଉ ଆମର ଯେତେ ସବୁ ଓଡ଼ିଆ ଖାଦ୍ୟ ଅଛି, ହେଲା, କାଞ୍ଜି, ମାଣ୍ଡିଆ ଯାଉ, ଏହି ସବୁ ଖାଇବାକୁ ପଡ଼ିବ। ଆଉ କିଛି ସମୟ ଯୋଗ ପାଇଁ, ପ୍ରାଣାୟାମ ପାଇଁ ବାହାର କରିବାକୁ ପଡ଼ିବ। ଆଉ ଧ୍ୟାନ ନିଶ୍ଚୟ କରିବେ। ଧ୍ୟାନ କଲାବେଳେ ଭଗବାନଙ୍କୁ ଧ୍ୟାନ କରିବା ତ ଜରୁରୀ, ତା ସହିତ ଭଗବାନଙ୍କୁ ଧ୍ୟାନ କରିବେ ଯେ ଶରୀରର ସୁସ୍ଥତା ପାଇଁ। ଆପଣ ଏମିତି ବସିବେ ଧ୍ୟାନରେ, ଭାବିବେ ଯେ ହଁ, ମୋ ମୁଣ୍ଡ ସବୁ ଠିକ୍ ଅଛି। ଦୁଇଟା ତିନିଟା ନିଶ୍ୱାସ ନେବେ, ଚେହେରା ଠିକ୍ ଅଛି, ତାପରେ ଛାତି ଠିକ୍ ଅଛି, ଏମିତି ନିଜକୁ ନିଜକୁ କହିବେ। ହେଲା, ନହେଲେ ଏମିତି କହିବେ, ଯଦି ଆପଣଙ୍କୁ ଆପଣ ଭଗବାନଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି, ଏମିତି ବି କହିପାରିବେ, ଭଗବାନ ମୋର ମୁଣ୍ଡଟା ଠିକ୍ କରିଦେଲେ, ଭଗବାନ ମୋର ଚେହେରା ଚମକେଇକି ରଖିଛନ୍ତି, ଭଗବାନ ମୋର ଛାତିଟା ଭଲ ରଖିଛନ୍ତି, ଭଗବାନ ମୋର ଆଣ୍ଠୁର ବ୍ୟଥାଟା ଠିକ୍ କରିଦେଲେ। ଏମିତି ଭଲ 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 କଥା ନିଜ ବିଷୟରେ କହିବ। ଠିକ୍ ଅଛି, ଏବେ ଆସୁଛି ମୋ ସଲ୍ୟୁସନ୍। ଆକ୍ୟୁପ୍ରେସରରେ କ'ଣ ସଲ୍ୟୁସନ୍ କରିବା? ହେଲା, ଦେଖ, ଆଣ୍ଠୁ ଯଦି କାଟୁଛି ତ ଏଇ ଦୁଇଟା ଜଏଣ୍ଟରେ, ଆମର ମଝି ଆଙ୍ଗୁଠି ଆଉ ପରି ଆଙ୍ଗୁଠିର ମଝି ଜଏଣ୍ଟଟା, ହେଲା, ଏଥିରେ ଚାରିପଟେ ମେଥି ପଟି ଲଗାଇବେ। ହେଲା, ୱାନ୍, ଟୁ, ଏଇ ଦୁଇଟା ଆଙ୍ଗୁଠି ଲଗାଇବେ, ଏଇ ଦୁଇଟା ଆଙ୍ଗୁଠିରେ ଲଗାଇବେ। ଠିକ୍ ସେମିତି ଗୋଡ଼ର ବି ଆଙ୍ଗୁଠିରେ ଲଗାଇବେ। ଗୋଡ଼ର ବି ମଝି ଆଙ୍ଗୁଠି, ପରି ଆଙ୍ଗୁଠି। ଏଇଟା ଗୋଡ଼ଟା, ଏଇଟା ହେଉଛି ମଝି ଆଙ୍ଗୁଠି, ପରି ଆଙ୍ଗୁଠି। ଏହାର ଏଇ ଜଏଣ୍ଟଟାରେ, ଏଇ ଯୋଉଠି ଗାରଟା ଅଛି ନା, ଏଇ ଗାରଟାରେ ଦେଖ, ଏଇ ଗାରଟା ଅଛି, ଏଇ ଗାରଟାରେ କ'ଣ କରିବେ? ଚାରିପଟେ ମେଥି ପଟି ଲଗାଇବେ। ରାତିରେ ଲଗେଇବେ, ସକାଳୁ ବାହାର କରିଦେବେ। ଏକ ନମ୍ବର କାମ। ଦୁଇ ନମ୍ବର କାମ, ସକାଳେ ଗାଧା ପାଧା ପୂଜା ପତ୍ର ସରିଲା, ଲଗେଇଦେବେ। ଯଦି ବାଥରୁମ ଯାଉଛନ୍ତି, କିଛି କାମ ଅଛି, ସେଟା ଓଦା ହେଉଛି, ଆସିଲା ପରେ ଟିକେ ଶୁଖା ଗୋଟେ ଶୁଖିଲା କପଡ଼ାଟାରେ ଟିକେ ଯଦି ଏମିତି ଲଗେଇଦେବେ ତ ସେଇଟା ଆପଣଙ୍କର ଶୁଖିଯିବ, ତ ମେଥି ଗୁଡ଼ାକ ଆଉଥରେ କାମ କରିବା ଷ୍ଟାର୍ଟ କରିବ। ୟା ସହିତ ଆପଣଙ୍କର ଯଦି ବ୍ୟାକ୍ ପେନ୍ ନାହିଁ ବି, ଯଦି ତଥାପି ଅଣ୍ଟା କଟା ଅଛି, ତ ବ୍ୟାକ୍ ପେନ୍ ପାଇଁ ବି ପଏଣ୍ଟ ଲଗାଇବେ। ଚଣା ଲଗାଇବେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଯୋଉଟା ମୁଁ ଲାଷ୍ଟ କ୍ଲାସରେ କହିଥିଲି। ଠିକ୍ ସେମିତି ପାଦର ବି କୋଉଠି? ପାଦର ବି ଏଇଠି, ଏଇ ଏଇ ଯୋଉ କଣା ନାହିଁ, ଏଠୁ ଏତିକି ଖାଲ ଯେତିକି ଅଛି, ତିନି, ଏଇ ଚାରିଟାରେ ପାଦରେ ତିନି, ରାଇଟ୍ ପାଦରେ ତିନି, ତିନି, ଲେଫ୍ଟ ପାଦରେ ତିନି, ରାଇଟ୍ ହାତରେ ତିନି, ଲେଫ୍ଟ ହାତରେ ତିନି। ଟୋଟାଲ 12ଟା ଜାଗାରେ ଆପଣ ମଟର ଏମିତି ପାଞ୍ଚଟା ଛଅଟା ଲେଖେ ମଟର କରି ଲମ୍ବା ଲମ୍ବା ଷ୍ଟ୍ରିପ୍ କରି ଲଗେଇଦେବେ। ଏତିକି ଯଦି କରିବେ, ଆପଣଙ୍କୁ ବହୁତ ଆରାମ ମିଳିବ। ଭଗବାନ ଆପଣଙ୍କୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।